ନାଇଁ ଏଇଟା ଦେଖନ୍ତୁ, ଏଇଟା ଏଇଟା ବିଜେପିର ଗୋଟେ ପ୍ରକାର ଆପଣଙ୍କର ରୁଟିନ୍ କହିଲେ, ରୁଟିନ୍ କାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ଆମର ଯେଉଁ ଇୟରଲି ଯେଉଁ ଗୋଟେ ହୁଏ ସେ ଖସଡ଼ା ଅନୁସାରେ ହୁଏ, କିନ୍ତୁ ଏବେ ଆଉ କିଛି ଜିନିଷ ଯେଉଁ ଯୋଡ଼ି ହୋଇଯାଇଛି ସେଇଥିପାଇଁ, ଯେମିତି ଆମର ବୁଥ୍ ସଶକ୍ତିକରଣ ଅଭିଯାନ, ଆମେ ଯେଉଁ ଯେଉଁ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଆମେ ଜିତିଛେ, ସର୍ବନିମ୍ନ 100ଟି ବୁଥ୍ ଯେଉଁଥିରେ କି ଆମେ ବହୁତ ଭୋଟ୍ କମ୍ ପାଇଛେ, ସେଇଥିକୁ ତାକୁ କେମିତି ଶକ୍ତିଶାଳୀ କରିବା, ତେଣୁ ସିଏ ଗୋଟେ ପ୍ରକାର ଯୋଜନା ଅଛି। ଲୋକସଭା କ୍ଷେତ୍ରରେ 100ଟା ଏବଂ ବିଧାନସଭା କ୍ଷେତ୍ରରେ 25ଟା। ଠିକ୍ ସେଇଭଳିଆ ଯେଉଁ ପାର୍ଲାମେଣ୍ଟ ସିଟ୍ରେ ଆମେ ହାରିଛେ, ସେଇଟା ଲୋକସଭା ପ୍ରବାସ ଯୋଜନାରେ ଆମର ବିଭିନ୍ନ ମନ୍ତ୍ରୀମାନେ ବି ଆସିକରି ସେ କାମକୁ ଦେଖୁଛନ୍ତି। ତେଣୁ ଜିତିଥିବା ଏବଂ ହାରିଥିବା ଇଏ ଉଭୟକୁ ଆମେ କେମିତି ତଳ ସ୍ତରରେ ବୁଥ୍ ସ୍ତରରୁ ପୁରା ଉପର ପର୍ଯ୍ୟନ୍ତ କେମିତି ତାକୁ ଶକ୍ତିଶାଳୀ କରାଯିବ, ଇଏ ଆକ୍ଚୁଆଲି ବାସ୍ତବିକ ଏଇସବୁ ବୈଠକର। ତା ଛଡ଼ା ଅନ୍ୟାନ୍ୟ ଯେଉଁ ଆମର ଯେମିତି କେତେବେଳେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ହେଉ, ଗାନ୍ଧୀ ଜୟନ୍ତୀ ହେଉ, ଏମିତି କେଉଁ ସମୟରେ କ'ଣ କ'ଣ କାର୍ଯ୍ୟ କରାଯିବ, ସେସବୁ ବିଷୟ ବାରମ୍ବାର ବାରମ୍ବାର ଯଦି ରିପିଟ୍ କରାନଯାଏ, ତେଣୁ ସେଇଥିପାଇଁ ଇଏ ଯେଉଁ କାର୍ଯ୍ୟକ୍ରମ। ଆଉ ପ୍ରଥମ କରି ଯେହେତୁ ସୁନୀଲ ବଂଶଲ ଜୀ ଆସିଛନ୍ତି, ସିଏ ମଧ୍ୟ ତାଙ୍କର ଏ ପ୍ରଦେଶର ସବୁ ବିଷୟକୁ କେମିତି ଟିକେ ଜାଣିବେ ଏବଂ ଆଗାମୀ ଦିନରେ ଫେର କେମିତି ପାର୍ଟି ଶକ୍ତିଶାଳୀ ହେବ, ଏବଂ ସେ ପଞ୍ଚାୟତ ନିର୍ବାଚନ ହେଉ, ବିଧାନସଭା ନିର୍ବାଚନ ହେଉ, ବା ଲୋକସଭା ନିର୍ବାଚନ ହେଉ, ବା ଅରବାନ ବଡ଼ି ଇଲେକ୍ସନ୍ ହେଉ, କେମିତି ସେ ସବୁଥିରେ ଆମେ ବିଜୟ ଲାଭ କରିବା, ଇଏ ସମ୍ବୋଧନା କରାଯାଉଛି। ଦେଖନ୍ତୁ, ସିଏ ଇଏ ତ ଏମିତି କଲେ, ଆପଣମାନେ ଯେ ଦେଖିବେ, ମୁଁ ସବୁଆଡ଼େ ଦେଖୁଛି ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲାଗିଛି, ସେ ରେଲୱେ ଷ୍ଟେସନ୍ ବି ଲାଗିଛି, ସେ ଶୌଚାଳୟରେ ବି ଲାଗିଛି, ଭାରତ ସରକାରଙ୍କର ଯେତେ ଯୋଜନା ଯାଇଛି ସେ ନବୀନ ପଟ୍ଟନାୟକ, ତେଣୁ ଇଏ ସବୁ ଯେତେ ସବୁ ଇଏ ନେଚୁରାଲି ସବୁ ଆର୍ଟିଫିସିଆଲ ଚାଲିଛି। ଯେତେବେଳେ ଯାହା ଦେଖନ୍ତୁ ପ୍ରଚାର ପ୍ରସାର କିଏ କରେ, ବାସ୍ତବ ଯଦି ଆମେ କହିବା ଯାହାଗୁଡ଼ିକୁ ଜାଣିନଥିବେ ସେ ପ୍ରଚାର ପ୍ରସାର କରେ। ଠିକ୍ ସେଭଳିଆ ଏ ତୁମେ ଯଦି ଏତେ 25 ବର୍ଷ ଧରିକିରି କହୁଛୁ, ଆମେ 25 ବର୍ଷ ରନିଂ କରୁଛେ, ଫେର ଏତେ ପ୍ରଚାର ପ୍ରସାର ବାଜା ଧରେଇକିରି ଏଠି କରିବାର କ'ଣ ଅଛି? ସେ ଦିଲ୍ଲୀ ଚାଲିଯାଉଛନ୍ତି, କ'ଣ କ'ଣ ସବୁ ସେ କେଉଁ NGO ଫେନ୍ଜିଓ ମାଧ୍ୟମରେ ଗୋଟେ ସେଟିଂ ଗେଟିଂ କରିକି ପୁରସ୍କାର ଧରି ପଳେଇ ଯାଉଛନ୍ତି। ଏଠି ଲୋକ ହଜାର ହଜାର ସଂଖ୍ୟାରେ ଦେଇକିରି କିଛି ନା 3 ଘଣ୍ଟା ପୂର୍ବରୁ ଏୟାରପୋର୍ଟ ଯିବାକୁ ପଡ଼େ, ଇଏ ସେଇଟା ବାଜେ କଥା ନୁହେଁ ନା? ସେଇ କଥା କହୁଛି, ଏଇଟା ଗୋଟେ ବାଜେ କଥା ନୁହେଁ ନା? ତେଣୁ ବାସ୍ତବରେ ଇଏ ପ୍ରପାଗଣ୍ଡାରେ ଚାଲିଛି, ତେଣୁ ଲୋକ ବୁଝିସାରିଲେଣି, ଲୋକ ବୁଝିସାରିଲେଣି ଇଏ ପ୍ରପାଗଣ୍ଡା ସିଷ୍ଟମ ଆଉ ଚାଲିବ ନାହିଁ, ପୁରା ଠିକ୍ ସମୟରେ ଠିକ୍ ଜବାବ ଦେବ। କଥା ତ ସେଇଠି ଏମାନଙ୍କୁ ଲଜ୍ଜା ନାହିଁ। ତୁମେ କହୁଛ ଆଦିବାସୀମାନଙ୍କ ପାଇଁ ଏଇଆ କରିଛ, ତୁମେ କ'ଣ କରିଛ ସେଇ କଥାଟାକୁ ଯଦି ପ୍ରତିଫଳନ କରାଇ ପାରିଥାନ୍ତ ତାହେଲେ ଇଏ ହେଇଥାନ୍ତା। ମୁଁ ତ କହୁଛି, ଯଦି ନବୀନ ପଟ୍ଟନାୟକ ଆସିଲେ, ସେ ଯଦି କୀର୍ତ୍ତନ ଦଳକୁ ଆଣିଥାନ୍ତେ, ବିଭିନ୍ନ ସଂଗଠନର ଯେଉଁ ଆମେ କହୁଛେ ସେ ପାଇକଠୁ ଆରମ୍ଭ କରି ବିଭିନ୍ନ ଇଏକୁ ଆଣିଥାନ୍ତେ, ଆମେ ଜାଣିଥାନ୍ତେ ତାଙ୍କର ଦମ ଅଛି, ସେ ଜାଣିଛନ୍ତି ଆଦିବାସୀ ଲୋକ ନିରୀହ ଲୋକ, ତେଣୁ ତାଙ୍କୁ ନେଇକି ଚାଲିଗଲେ ଆଉ କ'ଣ? ନିଶ୍ଚିତ ଭାବରେ ସେଇଆ ନୁହେଁ ଆଉ କ'ଣ? ନିଶ୍ଚିତ ଭାବରେ ଶୁଣନ୍ତୁ, ଇଏ ନିରୀହ ଏମାନେ ଜାଣିନାହାନ୍ତି, ତେଣୁ ଆମକୁ କେଉଁଠି ଟିକେ ପଇସା ଦେଇଦେଲେ, ଇଏ କରିଦେଲେ, ସେମିତି କରିଦେଲେ, ସେ ପଳେଇ ଆସୁଛନ୍ତି ଆଉ। ତେଣୁ ଇଏ ବୁଝିବା କଥା ଯେ ଆମେ ବାସ୍ତବରେ 22 ବର୍ଷ ଧରିକିରି ଆମେ କରିଛେ କ'ଣ? ନିଶ୍ଚିତ ଭାବରେ ତୁମେ କର, ତାପରେ ତାକୁ ନିୟୋଜନ କର। ଭାରତୀୟ ଜନତା ପାର୍ଟି କରୁଛି, କରିକି ଦେଖାଉଛି ଏବଂ ଆଦିବାସୀମାନଙ୍କୁ ସାଙ୍ଗରେ ରଖିଛି।